ମଧୁବନ ଜଙ୍ଗଲରେ ଗୋଟେ ପେଚା ରହୁଥାଏ। ପାଖରେ ସୁନ୍ଦର ଝରଣାଟିଏ କୁଳୁକୁଳୁ କରି ବହି ଯାଉଥାଏ। ସେହି ଝରଣା କୂଳରେ ଏକ ବଡ଼ ଜଡ଼ି ଗଛ ଥାଏ। ଏ ଜଡ଼ି ଗଛରେ ପେଚା ଦମ୍ପତି ରହୁଥାନ୍ତି। ସୁନ୍ଦର ଜହ୍ନ ଆଲୁଅରେ ଜଡ଼ି ଗଛଟି ଖୁବ୍ ସୁନ୍ଦର ଦେଖାଯାଉଥାଏ। ପେଚା ଅଣ୍ଡା ଦେଇଥାଏ ସେହି ଗଛରେ। ସୁନ୍ଦର ବସାଟିଏ ତିଆରି କରି କୋଟର ଭିତରେ ଅଣ୍ଡା ଦୁଇଟିକୁ ଜଗି ବସିଥାଏ ମା' ପେଚାଟି। ଦିନକର କଥା, ପେଚାଟି କିଛି ଖାଦ୍ୟ ଖାଇବା ପାଇଁ ସନ୍ଧ୍ୟା ସମୟରେ ଟିକେ ବାହାରକୁ ଚାଲି ଯାଇଥାଏ। ଏକ ବିରାଟକାୟ ଶାଗୁଣା ଆସି ସେହି ଗଛରେ ବସିଲା। ଗଛରେ ଏକ କୋରଡ଼ ଦେଖି ତା ଭିତରକୁ ମୁହଁ ପୁରାଇ ଦେଖିଲା ଯେ ଦୁଇଟି ଅଣ୍ଡା ଅଛି। ମହା ଆନନ୍ଦରେ ଅଣ୍ଡା ଦୁଇଟିକୁ କୋରଡ଼ରୁ ଉଠାଇ ଆଣି ଖାଇଦେଲା। ଖାଇସାରି ଶାଗୁଣାଟି ଉଡ଼ି ଚାଲିଗଲା ବେଳକୁ ବାପା ପେଚାଟି ଆସି ପହଞ୍ଚି ଯାଇଥିଲା। ଦେଖିଲା ଆମ କୋରଡ଼ ଭିତରେ ଏ ଦୁଷ୍ଟ ଶାଗୁଣା କ'ଣ କରୁଥିଲା। ଭିତରକୁ ଚାହିଁ ଦେଖିଲା ଯେ ଅଣ୍ଡା ନାହିଁ କି ମା' ପେଚା ସେଠାରେ ନାହିଁ। ସେତିକିବେଳେ ମା' ପେଚା ଆସି ପହଞ୍ଚିଲା। ବସାରେ ଅଣ୍ଡା ନ ଦେଖି ମୁଣ୍ଡ ବାଡ଼େଇ କାନ୍ଦିଲା। ଆଉ କ'ଣ କରିବ? ଏ ସମାଜରେ ତ ଜୋର ଯାର ମୁଲକ ତାର, ସବୁବେଳେ ସବଳର ଦୁର୍ବଳ ଉପରେ ଅତ୍ୟାଚାର ଚାଲି ଆସିଛି। ସାରା ରାତି ମା' ପେଚାଟି ବିକଳ ହୋଇ କାନ୍ଦୁଥିଲା। ବାପା ପେଚା ମା' ପେଚାକୁ ବୁଝାଇ ସୁଝାଇ ତୁନି କରିବାକୁ ଚେଷ୍ଟା କରୁଥାଏ। ହେଲେ ତାକୁ ତ କାନ୍ଦ ମାଡ଼ୁଥାଏ। କାଲି ପରି ପିଲାମାନେ ଅଣ୍ଡାରୁ ବାହାରିଥାନ୍ତେ, ଚୁଁ ଚୁଁ ଶବ୍ଦ କରି ଖଣ୍ଡି ଉଡ଼ା ଦେଇଥାନ୍ତେ। ସେମାନେ ତାଙ୍କ ପାଇଁ କେତେ କ'ଣ ବଣରୁ ଫଳ କୋଳି ଆଣି ଦେଇଥାନ୍ତେ। ଏମିତି ରାତି ପାଇ ଦିନ ହେଲା। ପେଚା ଦୁଇଟି ମନ ଦୁଃଖରେ ସେଇ କୋରଡ଼ରେ ଥାଆନ୍ତି। ଏମିତି ଦିନ ପରେ ଦିନ, ମାସ ପରେ ମାସ ପୁଣି ବିତି ଚାଲିଲା। ପେଚା ପୁଣି ଅଣ୍ଡା ଦେଲା। ଏଥର ମନର ଆନନ୍ଦ କହିଲେ ନ ସରେ। ଭାବିଲେ ଏଥର ଅଣ୍ଡାକୁ ଛାଡ଼ି କୁଆଡ଼େ ଯିବା ନାହିଁ। ଏଇ ଅଣ୍ଡାରୁ ଆମର ଛୁଆ ହେବେ, ଖଣ୍ଡି ଉଡ଼ା ଦେବେ, ଆମକୁ ବାପା ମା' ବୋଲି ଡାକିବେ। ଏମିତି କେତେ କ'ଣ ଭାବି ଭାବି ଝରଣା କୂଳରେ ସୁଲୁସୁଲୁ ପବନରେ ପେଚା ଦୁଇଟି ଶୋଇ ଯାଇଛନ୍ତି। ଠିକ୍ ଏତିକି ବେଳେ ଶାଗୁଣା ଆସି ଛପି ଛପି ଯାଇ ଅଣ୍ଡା ଦୁଇଟିକୁ ଖାଇଦେଲା। ପେଚାମାନଙ୍କର ନିଦ ଭାଙ୍ଗିବା ପରେ ସେମାନେ ଅଣ୍ଡା ନ ଦେଖି ବିକଳ ହୋଇ କାନ୍ଦନ୍ତି। ଅଗ ଡାଳରେ ଶାଗୁଣା ବସିଥିବାର ଦେଖି ସେମାନେ ଯାଇ ଶାଗୁଣାକୁ ପଚାରନ୍ତି ଯେ ଆମ ଅଣ୍ଡା ତୁମେ ଖାଇଦେଲ କି? ଶାଗୁଣା କହିଲା, ଏ ଗଛ ମୋର, ଏ ଗଛରେ ଯାହା ଅଛି ସବୁ ତ ମୋର, ତେଣୁ ଅଣ୍ଡା ବି ମୋର। ମୋ ଗଛରେ ତୁମେ ଅଣ୍ଡା ଦେଇଥିଲ କାହିଁକି? ପେଚା ଦୁଇଟି ଶାଗୁଣାର ଅନ୍ୟାୟ କଥା ଶୁଣି ଭାବିଲେ, ଆମେ ଏ କଥା ଏ ରାଜ୍ୟରେ ରାଜାଙ୍କୁ ଜଣାଇବା। ରାଜା ନିଶ୍ଚୟ ଆମକୁ ନ୍ୟାୟ ଦେବେ। ପେଚା ଦୁଇଜଣ ସେହି ରାଜ୍ୟର ରାଜାଙ୍କୁ ଗୁହାରି କଲେ। ରାଜା ଶାଗୁଣାକୁ ଡକେଇଲେ। ଶାଗୁଣା ଆସିଲା। ପେଚା ଶାଗୁଣାର ରାଜବିଚାର ଆରମ୍ଭ ହେଲା। ରାଜା ପଚାରିଲେ, ଆଚ୍ଛା ଶାଗୁଣା ମହାଶୟ, ଆପଣ ସେ ପେଚା ଦମ୍ପତିଙ୍କର ଅଣ୍ଡା କାହିଁକି ଖାଇଲେ? ଶାଗୁଣା କହିଲା, ଆଜ୍ଞା ମହାରାଜ, ଆପଣ ଏ ଦେଶର ରାଜା। ଏ ଦେଶରେ ଯାହା ଅଛି ସବୁ ତ ଆପଣଙ୍କର, ନା ନୁହେଁ? ରାଜା କହିଲେ, ହଁ, ସବୁ ମୋର ଅଧିକାର ଅଛି। ଶାଗୁଣା କହିଲା, ଠିକ୍ ସେମିତି ମୋ ଗଛରେ ଥିବା ଅଣ୍ଡା ମୋର, ମୋ ଜିନିଷକୁ ମୁଁ ଖାଇବି। ପେଚା ଦୁଇଟି ଚିତ୍କାର କରି ଉଠିଲେ, ସେ ଗଛ ତ ଆମେ ରହୁଥିଲୁ, ତୁମେ ତ ସେ ଗଛରେ ନଥିଲ, ସେ ଗଛ ତୁମର କିପରି ହେଲା? ରାଜା ଶାଗୁଣାକୁ ପଚାରିଲେ, ଶାଗୁଣା ମହାଶୟ, ଆପଣ କେବେଠାରୁ ସେ ଜଡ଼ି ଗଛରେ ଅଛନ୍ତି? ଶାଗୁଣା କହିଲା, ଆଜ୍ଞା, ଯେବେଠାରୁ ଏ ସୃଷ୍ଟି ଆରମ୍ଭ ହେଲାଣି ମୁଁ ସେବେଠାରୁ ଏ ଗଛରେ ଅଛି। ରାଜା ପେଚାଙ୍କୁ ପଚାରିଲେ, ତୁମେମାନେ କେବେଠାରୁ ଏ ଗଛରେ ଅଛ? ପେଚା କହିଲା, ଆଜ୍ଞା, ଏଇ ଗଛଟି ଜନ୍ମ ହୋଇ ଯେବେ ଏ ଗଛରେ କୋରଡ଼ଟି ହେଲା ଆମେ ସେବେଠାରୁ ଏ ଗଛରେ ଅଛୁ। ଏ ଶାଗୁଣା ମିଛ କହୁଛି। ଶାଗୁଣା ଚିତ୍କାର କରି କହିଲା, ସୃଷ୍ଟିର ଆରମ୍ଭରୁ ଏ ଗଛରେ ଅଛି ମୁଁ, ଏ ଗଛରେ ଅଛି ମୁଁ, ଆଗକୁ ଅଛି, ଏବେ ବି ଥିବି। ଏଣୁ ଏ ଗଛ ମୋର। ସେମାନେ କୋରଡ଼ ହେଲା ପରେ ସେମାନେ ଏଠାରେ ଆସି ରହିଛନ୍ତି, ତେଣୁ ସେମାନେ ମୋ ଗଛରେ ଅଣ୍ଡା ଦେଲେ କାହିଁକି? ରାଜା ବଡ଼ ଅଡ଼ୁଆରେ ପଡ଼ିଲେ ଯେ ନ୍ୟାୟ କେମିତି ଦେବେ। ରାଜା ଶାଗୁଣାକୁ କହିଲେ, ସୃଷ୍ଟିର ଆରମ୍ଭରେ ତ ଏ ଗଛ ନଥିଲା, ତୁମେ ସୃଷ୍ଟି ଆରମ୍ଭରୁ ଏ ଗଛରେ ରହିଲ କିପରି? ଶାଗୁଣା କହିଲା, ଆପଣଙ୍କର ବୟସ କେତେ? ରାଜା କହିଲେ, ମୋତେ 55 ବର୍ଷ ବୟସ। ତେବେ ଆପଣ କେମିତି ଜାଣିଲେ ଯେ ସୃଷ୍ଟି ଆରମ୍ଭରୁ ଏ ଜଡ଼ି ଗଛ ନଥିଲା ବୋଲି?
ରାଜା କହିଲେ, ମୋତେ ତ 55 ବର୍ଷ, ମୁଁ ସେ ଗଛର ଜନ୍ମ ଜାଣିନି। ତୁମର ବୟସ କେତେ? ଶାଗୁଣା ତ ମହାଚତୁର। ସେ କହିଲା, ଆଜ୍ଞା ମହାରାଜ, ଆପଣ ସିନା ମଣିଷ ବୋଲି ପାଠ ପଢ଼ିଛନ୍ତି, ହିସାବ ଗଣି ଜାଣିଛନ୍ତି, ଆପଣଙ୍କର ବୟସ କେତେ କହିଦେବେ। ହେଲେ ମୁଁ ତ ଛାର ପକ୍ଷୀଟିଏ, ମୋ ବୟସ ହିସାବ କରି ମୁଁ ଜାଣିନାହିଁ। ସୃଷ୍ଟି ଆରମ୍ଭରୁ ଅଛି ମାନେ ମୁଁ ଏଠାରେ ଅଛି। ରାଜା କହିଲେ, ସବୁ ପକ୍ଷୀଙ୍କର ମୃତ୍ୟୁ ହେଉଛି, ତୁମର କ'ଣ ମୃତ୍ୟୁ ହେଉନାହିଁ? କାହିଁ, ମୁଁ ତ କେବେ ମରି ନାହିଁ। ଆଚ୍ଛା, ତୁମେ ଯୁବକ ପକ୍ଷୀ ପରି ଦେଖାଯାଉଛ। ଆଜ୍ଞା, ସେଇଠି ତ ବାହାଦୁରୀ। ମୁଁ ତ ବୁଢ଼ା ହେଇନାହିଁ, ମରିବି କେମିତି? ଆପଣଙ୍କର ଏଇ ସଭ୍ୟ ପାଠୁଆ ସମାଜରେ ଏମିତି କେହି ଅଛନ୍ତି କି କେବେ ମରିବି କହିଦେଇପାରିବେ? ଏଭଳି ଏକ ପ୍ରଶ୍ନ ପଚାରି ଚତୁର ଶାଗୁଣା ରାଜାଙ୍କୁ ଭକୁଆ ବନେଇଦେଲା। କଥାରେ କହନ୍ତିନି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ରାଜା ତ ଯୋଡ଼ି ଗଛରେ ଜନ୍ମ ଦେଖିନାହାନ୍ତି କି ଶାଗୁଣାର ଜନ୍ମ ବି ଦେଖିନାହାନ୍ତି। କହିବେ ବା କ'ଣ? ବିଚାର ଆଜି ପାଇଁ ସ୍ଥଗିତ ରହିଲା, ପୁଣି କାଲି ବିଚାର ହେବ। ରାଜା ଦରବାର ଫାଙ୍କା ହୋଇଗଲା। ଶାଗୁଣା ବି ଦର୍ପରେ ନିଜ ଘରକୁ ଚାଲିଗଲା। କିନ୍ତୁ ସେଇ ଯୋଡ଼ି ଗଛଟିକୁ ଆଉ କେହି ଗଲେ ନାହିଁ। ଶାଗୁଣା ତ ସେ ଯୋଡ଼ି ଗଛକୁ ତା ନିଜ ଗଛ କହୁଛି। ପେଚାମାନେ ଭୟରେ ସେ ଗଛକୁ ନ ଯାଇ ପାଖରେ ଥିବା କିଆବୁଦା ମୂଳେ ବସି ରହିଲେ। ସଞ୍ଜ ହେଲା। କିଆବୁଦାରୁ ବିଲୁଆ ବାହାରି ହୁକେ ହୋ ପ୍ରାର୍ଥନା କଲା। ତାପରେ ସେ ଦେଖିଲା ଯେ ପେଚା ଦୁଇଟି ମନ ଦୁଃଖରେ ବସିଛନ୍ତି। ବିଲୁଆ ପଚାରିଲା, ପେଚା ନାନୀ, କ'ଣ ପାଇଁ ଏଠି ମନ ଦୁଃଖରେ ବସିଛ କି? ତୁମ ଯୋଡ଼ି ଗଛକୁ ଯାଉନ? ପେଚା ମନ ଦୁଃଖରେ କହିଲା, ସେ ଗଛ ମୋର ନୁହେଁ, ସେଇ ଗଛଟି କାଳେ ସେଇ ଶାଗୁଣାର। ସିଏ କାଳେ ଏଠି ସୃଷ୍ଟି ଆରମ୍ଭରୁ ଅଛି। ମୋର ଦୁଇ ଥର ଅଣ୍ଡାକୁ ସେ ଖାଇଦେଇ ସାରିଲାଣି। ରାଜାଙ୍କ ପାଖରେ ଗୁହାରି କରିଥିଲୁ, ଖାଲି ଡାହା ମିଛ କଥା ଗୁଡ଼େ କହି ରାଜାଙ୍କୁ ଭକୁଆ ବନେଇଦେଲା। ପୁଣି କାଲି ବିଚାର ହେବ। ବିଲୁଆ କହିଲା, ଜାଣିଛୁ ପେଚା ନାନୀ, ସେଇ ଦୁଷ୍ଟ ଶାଗୁଣା ମୋତେ କେତେ କଥା କହି କେତେ ହଇରାଣ କଲାଣି। ମୁଁ ଯେଉଁ ଖାଦ୍ୟ ଖାଉଥିବି ସେ ସେଇଠି ପହଞ୍ଚି ସେ ଦୁଷ୍ଟ ଶାଗୁଣା ମୋତେ ଖୁମ୍ପିବ ଓ ମୋ ଖାଦ୍ୟକୁ ଛଡ଼େଇ ନେବ। ତା'ର ବଳ ଅଛି ବୋଲି ସେ ଏମିତି ମିଛ କହି ଅନ୍ୟାୟ କରିବ। ମୁଁ ତାକୁ ପାନେ ଦେବି। ବିଲୁଆ ମନେ ମନେ ଉପାୟ ପାଞ୍ଚିଲା, କେମିତି ସେ ଶାଗୁଣାକୁ ନୀତି ଶିକ୍ଷା ଦେବ। ବିଲୁଆ କହିଲା, ପେଚା ନାନୀ, ତୁ ଜାଣିଛୁ କି ନଈ କୂଳେ ବରଗଛରେ ସେ ଶାଗୁଣା ବସା। ସେଠାରେ ତା'ର ଦୁଇଟି କୁନି କୁନି ଛୁଆ ବି ଅଛନ୍ତି। ଆଚ୍ଛା ପେଚା ନାନୀ, ରାଜା କାଲି କ'ଣ ବିଚାର କରିବେ କରନ୍ତୁ, ତୁ କାଲି ରାଜସଭାକୁ ଯା। କ'ଣ କହିବେ ରାଜା, ତାପରେ ମୁଁ ଦେଖିବି। ପରଦିନ ରାଜସଭା ବସିଲା। ଶାଗୁଣା, ପେଚା ସମସ୍ତେ ଆସିଲେ। ବିଚାର ଆରମ୍ଭ ହେଲା। ରାଜାଙ୍କର ସବୁ କଥାକୁ ଯୁକ୍ତି ଛଳରେ ଶାଗୁଣା ଆଡ଼େଇ ଯାଉଥାଏ। ରାଜା ଚିନ୍ତାରେ ଥାନ୍ତି, କିପରି ନିରୀହ ପେଚା ଦୁଇଟିକୁ ରାଜନ୍ୟାୟ ମିଳିବ। ଠିକ୍ ଏତିକି ବେଳେ ଦଳେ କାଉ କା କା କରି ଜଣାଇ ଦେଲେ ଯେ ଶାଗୁଣା ରହୁଥିବା ନଈ ପାଖ ବରଗଛରେ ଶାଗୁଣାଙ୍କର ଛୁଆଙ୍କୁ କିଏ ନେଇଯାଇ ବରଗଛରେ ନିଆଁ ଲଗେଇ ଦେଇଛି। ରାଜା ଏକଥା ଶୁଣି କହିଲେ ଯେ, ତୁ ତ ଝରଣା କୂଳ ଯୋଡ଼ି ଗଛରେ ରହୁଥିଲୁ, ନଈକୂଳ ବରଗଛରେ ଆଉ କେଉଁ ଶାଗୁଣା ଥିବ? ତା ଛୁଆମାନେ ନିଆଁରେ ପଡ଼ିଯାଇଥିବେ। କିନ୍ତୁ ଶାଗୁଣା ଆଉ ରାଜସଭାରେ ନ ରହି ଉଡ଼ିଗଲା ସେ ବରଗଛ ପାଖକୁ। ଗଛ ଉପରେ ବସାଟି ନିଆଁରେ ଜଳୁଥିଲା। ତା'ର ପିଲାମାନଙ୍କୁ ନ ପାଇ ବିକଳ ଭାବରେ କାନ୍ଦୁଥିଲା ଶାଗୁଣା। ବିଲୁଆ ସେଠାରେ ପହଞ୍ଚି କହିଲା, ଅନ୍ୟର ଛୁଆ ଅଣ୍ଡା ନଷ୍ଟ କଲେ ତୋତେ ବାଧୁ ନଥିଲା, ଏବେ ତୋ ଛୁଆମାନେ ପୋଡ଼ି ମରିଗଲେ ତୋତେ କେତେ ବାଧୁଛି ତୁ ଜାଣିପାରୁଛୁ ତ? ରାଜା ମଧ୍ୟ ସେଠାରେ ଆସି ପହଞ୍ଚିଲେ ଓ ପ୍ରମାଣ ହେଲା ଯେ ବରଗଛଟି ଶାଗୁଣାର ଓ ଯୋଡ଼ି ଗଛଟି ପେଚାର। ଶାଗୁଣା ବିକଳ ହୋଇ କାନ୍ଦି କାନ୍ଦି ତା ଛୁଆମାନଙ୍କୁ ଖୋଜୁଥିଲା। ସେତିକିବେଳେ କୁଆମାନେ ଶାଗୁଣାର ଛୁଆକୁ ଆଣି ଶାଗୁଣା ପାଖରେ ଛାଡ଼ିଲେ। ଶାଗୁଣା ଆନନ୍ଦରେ ତା ଛୁଆମାନଙ୍କୁ କୋଳେଇ ନେଲା। କୁଆମାନେ କହିଲେ, ଏଭଳି ମିଛ କହି ସମସ୍ତଙ୍କର ଶାନ୍ତି ନଷ୍ଟ କରୁଥିଲ ତୁମେ। ତୁମକୁ ଉଚିତ ଶିକ୍ଷା ଦେବା ପାଇଁ କାଲି ବିଲୁଆ ନନା ଆମକୁ କହିଲା ଓ ତୋ ଛୁଆମାନଙ୍କର ଯେମିତି କିଛି କ୍ଷତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ଆମକୁ କହିଥିଲା। ଆମେ ତୋ ଛୁଆକୁ ନେଇଯାଇ ତୋ ବସାରେ ନିଆଁ ଖୁଣ୍ଟା ରଖିଦେଲୁ। ଶାଗୁଣା ନିଜର ଭୁଲ ପାଇଁ ପେଚାମାନଙ୍କୁ କ୍ଷମା ମାଗିଲା। ପର ସମ୍ପତ୍ତିକୁ ନିଜର କହିବ ନାହିଁ ବୋଲି ଶପଥ ନେଲା।